ବନ୍ଧୁଗଣ ନମସ୍କାର, ମୁଁ ସୁକାନ୍ତ ପଣ୍ଡା। ମୁଁ ଶ୍ରୀ ଚନ୍ଦ୍ରଶେଖର ସାମଲ। ଦେଖନ୍ତୁ, ଆମେ ଆମର ସଂଘର କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି, ପ୍ରତିଦିନ କ'ଣ ହେଉଛି କ'ଣ ନାହିଁ, ପ୍ରତ୍ୟେକ ବିବରଣୀ, ପ୍ରତ୍ୟେକ ଘଟଣା ଆମେ ଆମର ସମସ୍ତ କର୍ମୀଙ୍କୁ ଏବଂ ଲିଡରଙ୍କୁ ଜଣାଇବା ପାଇଁ ସ୍ଥିର କରିଛୁ। ତ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ନ୍ୟୁଜ୍ ପାଇପାରିବେ, ଆମ ସଂଘର ଟେକ୍ନିକ୍ ଖବର ରଖିପାରିବେ। ତେଣୁ ମୁଁ କହିବାକୁ ଚାହିଁବି, ଦେଖନ୍ତୁ, କାଲି ଥିଲା ଆମର 23 ତାରିଖ, ନଭେମ୍ବର 23, ଗୁରୁବାର। କାଲିର ଘଟଣାକ୍ରମ ଯଦି ଆମେ ଦେଖିବା, ଶୁଣନ୍ତୁ, କାଲି ବହୁତ କିଛି ଏମିତି ଇମ୍ପୋର୍ଟାଣ୍ଟ ଘଟଣା ହେଇଛି ଯେଉଁଟାକି ଆପଣ ଜାଣି ରଖିବା ଉଚିତ। ମୋତେ ଗୋଟେ ଫୋନ୍ ଆସିଲା କାଲି। ଫୋନ୍ ନମ୍ବର ମଧ୍ୟ କହୁଛି ଆପଣମାନଙ୍କୁ, 7440099897। ଏଥିରୁ ଗୋଟେ ଫୋନ୍ ଆସିଲା ନା, ସେ କହିଲେ ବି ସାହୁ। ମୁଁ ଭେରିଫାଇ କଲି, ସେ ପ୍ରକୃତରେ ଅରିଜିନାଲ ବି ସାହୁ। ସେ କଲ୍ କରିଥିଲେ, ତାଙ୍କର ଗୋଟେ କେସ୍ ଚାଲିଛି କୋର୍ଟରେ। ମୋତେ କହିଲେ, ସାର୍, ଆପଣ ମୋ କେସ୍ଟାକୁ ହାତକୁ ନିଅନ୍ତୁ। ଆପଣ ଜଣେ ରେପୁଟେଡ୍ ସାଇବର କ୍ରାଇମ୍ର ଲୟର, ମୁଁ ଜାଣିଛି। ଆପଣ ଚାହିଁଲେ 4 ଦିନରେ ଏ କେସ୍ ସଲ୍ଭ ହେଇଯିବ। ମୁଁ କହିଲି, ନାଇଁ ଭାଇ, ମୋ ପାଖରେ ସମୟ ନାହିଁ। ବର୍ତ୍ତମାନ ମୁଁ ହ୍ୟୁମାନ୍ ରାଇଟ୍ସ ସଂଘ ପାଇଁ ମୁଁ ସମୟ ଦେଉଛି, ମୋର କିଛି ପ୍ରୋଜେକ୍ଟ ଚାଲିଛି ସମାଜ ସେବାର। ମୁଁ ତତେ ସମୟ ଦେଇପାରିବିନି, ତ କେସ୍ ନେଇପାରିବିନି, ଅନ୍ୟ ଓକିଲ ଖୋଜିଦେ। ସିଏ କହିଲେ, ସାର୍, ଓକିଲମାନଙ୍କୁ ଦେଇ ଦେଇ ମୁଁ ଥକି ଗଲିଣି, ମୋ କେସ୍ କରିପାରୁନାହାନ୍ତି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଆପଣ 4 ଦିନରେ କେସ୍ ସଲ୍ଭ କରିବେ, ଆଉ ଏଥିପାଇଁ ମୁଁ 2 ଲକ୍ଷ ଟଙ୍କା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି ଆପଣଙ୍କୁ। ମୁଁ କହିଲି ତାଙ୍କୁ, ନାଇଁ ଭାଇ, ମୁଁ ଏ କେସ୍ ନେଇପାରିବିନି, କାରଣ 4 ଦିନ କ'ଣ, ମୁଁ 4 ମିନିଟ୍ ବି କାହାରିକୁ ଦେଇପାରିବି ନାହିଁ କିମ୍ବା ମୋର କୌଣସି ପର୍ସନାଲ କାର୍ଯ୍ୟରେ ସମୟ ୟୁଜ୍ କରିପାରିବି ନାହିଁ। ସେ କହିଲେ, ସାର୍, ଆପଣ କ'ଣ ଏମିତି କରିଦେବେ 4 ଦିନରେ ସଂଘରେ? ମୁଁ କହିଲି, ଦେଖ ଭାଇ, ମୋର ଟାର୍ଗେଟ୍ ଅଛି ପ୍ରତିଦିନ କମ୍ ସେ କମ୍ 10 ଲୋକକୁ ମୁଁ ସଂଘରେ ମୋର ଯୋଡ଼ି ଆସୁଅଛି। 4 ଦିନରେ ମୁଁ 40 ଲୋକକୁ ଯୋଡ଼ିବି। ମୁଁ ତୋ କେସ୍ରେ ଯଦି ଚାଲିଗଲି, ମୁଁ 40 ଲୋକକୁ ଯୋଡ଼ି ପାରିବିନି। ସେ କହିଲେ, ସାର୍, ଏ ଲୋକ ତ 100 200 ଟଙ୍କା ଦେଉଛନ୍ତି ଜଏନିଂ ଫି, 40 ଲୋକକୁ ଯୋଡ଼ିଲେ ବି ଆପଣଙ୍କୁ କ'ଣ ଏମିତି ମିଳିବ? 40 ଲୋକକୁ ଯୋଡ଼ିଲେ ବି ଆପଣଙ୍କୁ କିଛି କ'ଣ ମିଳିବ? ସଂଘକୁ, ଆପଣଙ୍କୁ ପର୍ସନାଲି କ'ଣ ମିଳିବ? ମୁଁ ପର୍ସନାଲି 50 ଟଙ୍କା ମିଳେ ମୋତେ ପାରିଶ୍ରମିକ ଜଣକୁ ଯୋଡ଼ିଲେ। ତ 40 ଜଣକୁ ଯୋଡ଼ିଲେ ମୋତେ 2000 ଟଙ୍କା ମିଳିବ। ବୋଲେ, ସାର୍, ଆପଣ 2 ଲକ୍ଷ ଟଙ୍କାକୁ ଲାତ ମାରୁଛନ୍ତି, ଗୋଟେ 2000 ଟଙ୍କା ମିଳିବ ସେପଟେ ସମୟ ଦେଉଛନ୍ତି। ମୁଁ କହିଲି, ଦେଖ, ପ୍ରଶ୍ନ 2000 ଟଙ୍କାର ନୁହଁ, ପ୍ରଶ୍ନ 2 ଲକ୍ଷ ଟଙ୍କାର ନୁହଁ। ପ୍ରଶ୍ନ ହେଲା ମୋ ସଂଘରେ 40 ଲୋକ ଯୋଡ଼ିବେ 4 ଦିନ, ଆଉ ମୋ ସଂଘ ବୃଦ୍ଧି କରିବ। ସେଇଟା ହେଲା ମୋର ଲକ୍ଷ୍ୟ। କାହିଁ ସଂଘ ବୃଦ୍ଧି କଲେ ହିଁ ମୋର ଅଭିଯାନ, ମୋର ଆନ୍ଦୋଳନ ସବୁକିଛି ସଫଳ ହେବ। ସରି, ମୁଁ ତ କେସ୍ ନେଇପାରିବି ନାହିଁ। ଆଉ ଯଦି ଯେଉଁଦିନ ମୋର ଆନ୍ଦୋଳନ ସରିଯିବ, ମୋର ସଂଘର ପୂଜକ, ପୁରୋହିତ, ସଂକୀର୍ତ୍ତନ ମଣ୍ଡଳୀ ଏମାନଙ୍କୁ ନ୍ୟାୟ ମିଳିଯିବ, ମୁଁ ଫ୍ରି ହେଇଯିବି, ନିଶ୍ଚିତ ଭାବେ ତୋର କେସ୍ ନେବି, ଅନ୍ୟମାନଙ୍କର କେସ୍ ନେବି। ସେ ପର୍ଯ୍ୟନ୍ତ ମୋତେ ଡିଷ୍ଟର୍ବ କରିବୁ ନାହିଁ। ବନ୍ଧୁଗଣ, ଆଉ ଗୋଟେ ମଧ୍ୟ ଉଲ୍ଲେଖନୀୟ ଘଟଣା କହିବି, କାଲି ଘଟିଛି। ଜଣେ ବ୍ୟକ୍ତି, ମୁଁ ନାଁ କୌଣସି ବ୍ୟକ୍ତିର ନେବାକୁ ଚାହୁଁନି, ସେ ସଂଘର ନାଁ ବି ନେବାକୁ ଚାହୁଁନି, ଜଣେ ବିଶିଷ୍ଟ ସଂଘର, ପୁରୁଣା ସଂଘର ଜଣେ ବ୍ୟକ୍ତି, ଯାହାଙ୍କର ସଂଘରେ ଲକ୍ଷାଧିକ ସଦସ୍ୟ ଅଛନ୍ତି, ତାଙ୍କୁ ଫୋନ୍ କରାଯାଇଥିଲା। ଫୋନ୍ କରାଯାଇଥିଲା ସଂଘ ତରଫରୁ, ମୁଁ କରିନି, ଆମର ଜଣେ ବିଶିଷ୍ଟ ଲିଡର ସଂଘରୁ ଫୋନ୍ କରିଥିଲେ। ତାଙ୍କୁ କହିଲେ, ଭାଇ, ତୁମର ଲକ୍ଷାଧିକ କର୍ମୀଙ୍କୁ ରେଡି କର, ଆମେ ଗୋଟେ ଆନ୍ଦୋଳନ କରିବୁ। ସିଏ କହିଲେ, ଭାଇ, ଭୁବନେଶ୍ୱରରେ ଯଦି ଲକ୍ଷ ଲକ୍ଷ ଲୋକ ଆସି ଆନ୍ଦୋଳନ କରିବେ, 2 କୋଟି ଟଙ୍କା ଖର୍ଚ୍ଚ ହେବ। ତାଙ୍କୁ କହିଲେ, ଠିକ୍ ଅଛି, ହ୍ୟୁମାନ୍ ରାଇଟ୍ସ ତରଫରୁ 2 କୋଟି ଟଙ୍କା ଖର୍ଚ୍ଚ କରାଯିବ, ସୁକାନ୍ତ ପଣ୍ଡା ତାର ବ୍ୟବସ୍ଥା କରିବେ 2 କୋଟି ଟଙ୍କାର, ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣ ସୁକାନ୍ତ ପଣ୍ଡାଙ୍କ ସହ ଆସି ଭୁବନେଶ୍ୱରରେ ଦେଖା କରନ୍ତୁ, 2 ଦିନ ଭିତରେ ଦେଖା କରନ୍ତୁ, ଫାଇନାଲାଇଜ କରିଦେବା। ଶୁଣନ୍ତୁ, ସେ ମହାଶୟଙ୍କର ଉତ୍ତର ଥିଲା, ଭାଇ, ମୋ ପାଖରେ ତ ବର୍ତ୍ତମାନ ସମୟ ନାହିଁ, ଦେଖିବା 3 4 ଦିନ ପରେ, ମୁଁ ଜଣେଇବି କେବେ ଆସିବି। ଶୁଣନ୍ତୁ, ମାନେ ଏମାନେ କେତେ ସିରିୟସ୍ ନାହାନ୍ତି ସଂଘକୁ ନେଇ। ମାନେ ତାକୁ କହିଲା, ତୋ ସଂଘର ଲକ୍ଷାଧିକ କର୍ମୀଙ୍କ ପାଇଁ ଖାଇବା ପିଇବା ରହିବା ବ୍ୟବସ୍ଥା କରାଯିବ, 2 କୋଟି ଟଙ୍କା ହ୍ୟୁମାନ୍ ରାଇଟ୍ସ ତରଫରୁ ଖର୍ଚ୍ଚ କରାଯିବ। କିନ୍ତୁ ମହାଶୟଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ସେଥିପାଇଁ, କହୁଛନ୍ତି ମୋତେ ସମୟ ନାହିଁ, ମୁଁ 3 ଦିନ 4 ଦିନ ପରେ ଆସି ଭେଟିବି। ପୁଣି ଅନ୍ୟ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ତାଙ୍କୁ ପୁଣି କଲ୍ କରାଗଲା, ସାର୍, ଆପଣଙ୍କର ଗୋଟେ କାମ ଥିଲା, ଭୁବନେଶ୍ୱର ଆସିବେ କି? ଆପଣଙ୍କୁ 2000 ଟଙ୍କା ମିଳିବ ସଙ୍ଗେ ସଙ୍ଗେ ଆପଣଙ୍କର କାମ। ଠିକ୍ ଅଛି, ଆଡ୍ରେସ୍ କୁହ ଭାଇ, କୋଉଠି ପହଞ୍ଚିବି? ମାନେ ଶୁଣନ୍ତୁ, ସଂଘ ପାଇଁ 2 କୋଟି ଟଙ୍କା ମିଳୁଛି, କିନ୍ତୁ କର୍ମୀମାନଙ୍କ ପାଇଁ ସେଇଟା ଖର୍ଚ୍ଚ ହେଇଯିବ, ତାଙ୍କ ପକେଟକୁ ଟଙ୍କାଟି ବି ଯିବନି। ସେଥିପାଇଁ ତାଙ୍କ ପାଖରେ ସମୟ ନାହିଁ। କହିଲେ ଭାଇ 3-4 ଦିନ ମୁଁ ବ୍ୟସ୍ତ ଅଛି। ତାଙ୍କୁ 2000 ଟଙ୍କା ମିଳିବ ବୋଲି ଯେତେବେଳେ କୁହାଗଲା, ତାଙ୍କର ଗୋଟେ ପର୍ସନାଲ କାମରେ ଡକାଗଲା ଜଣଙ୍କ ମାଧ୍ୟମରେ, କହିଲେ ଆଡ୍ରେସ୍ ଦିଅ, ଏବେ ପହଞ୍ଚୁଛୁ, ଆଡ୍ରେସ୍ କୁହ କୋଉଠି ପହଞ୍ଚିବି।